କୁହାଯାଏ ବିବାହ ହେଉଛି ସାତ ଜନ୍ମର ବନ୍ଧନ, ଯାହା ସେହି ଈଶ୍ୱର ହିଁ ଭାଗ୍ୟରେ ଲେଖିଥାନ୍ତି। ଏହିଭଳି ଜନ୍ମ ଜନ୍ମାନ୍ତର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ପକ୍ଷୀ। ସେ ଆଉ କିଏ ନୁହନ୍ତି, ଦୁଇ ହାଇ ପ୍ରୋଫାଇଲ୍ ବ୍ୟକ୍ତିଗଣ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ଥର ମିଛିମିଛିକା ବର ସାଜିଥିବା ସିନେ ତାରକା ଅର୍ଦ୍ଧେନ୍ଦୁ ଓ ପିପିଲି ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ। ଗତ 26 ତାରିଖରେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ରାଜକୀୟ ଢଙ୍ଗରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଅଭିନେତା ଅର୍ଦ୍ଧେନ୍ଦୁ ଓ ଡକ୍ଟର ପଲ୍ଲବୀ। ଗୋଟେ ପଟେ ହାତରେ ମେହେନ୍ଦି, ପାଳରେ ଗଜରା ଲଗାଇ ରାଣୀ ଭଳି କନ୍ୟା ବେଶରେ ସଜେଇ ହୋଇଥିଲେ ପଲ୍ଲବୀ ତ ଅନ୍ୟପଟେ ନାଚ ଗୀତ ବାଜା ରସଣୀର ତାଳେ ତାଳେ ରାଜା ବେଶରେ ଘୋଡ଼ା ଚଢ଼ି ଧୁମ୍ଧାମ୍ରେ ଆସିଥିଲେ ଅଭିନେତା ଅର୍ଦ୍ଧେନ୍ଦୁ। ଏହି ଯୋଡ଼ି ବେଦୀରେ ହୁଳହୁଳି ମନ୍ତ୍ରପାଠରେ ପରସ୍ପରକୁ ଜୀବନସାଥୀ ରୂପେ ଗ୍ରହଣ କରିନେଇଥିଲେ। ଏହି ବିବାହ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ବହୁ ରାଜନୀତିଜ୍ଞ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବହୁ ବ୍ୟବସାୟୀ, ଅନ୍ୟାନ୍ୟ ସିନେତାରକଗଣ ଏପରିକି ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଗ ଦେଇ ଏହି ନବବିବାହିତ ଯୋଡ଼ିକୁ ବିବାହର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ପେସାରେ ଅର୍ଦ୍ଧେନ୍ଦୁ ଜଣେ ଅଲିଉଡ଼ର ଜଣାଶୁଣା ଅଭିନେତା ଥିବାବେଳେ ପଲ୍ଲବୀ ଜଣେ ଡକ୍ଟର। ଗତ ଜାନୁଆରୀ ମାସରେ ଏହି କ୍ୟୁଟ୍ କପଲ୍ଙ୍କ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ପରେ ଏହି ଯୋଡ଼ି ବିବାହ ପୂର୍ବରୁ ଫଟୋସୁଟ୍ ଓ ହଳଦି ସେରମନିକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। ତେବେ ଏମାନଙ୍କ ହାଇ ପ୍ରୋଫାଇଲ୍ ବିବାହ ମଧ୍ୟ ସମସ୍ତଙ୍କୁ ବେଶ୍ ଆକର୍ଷଣ କରିବା ସହ ପୁଣି ଚର୍ଚ୍ଚାକୁ ଆସିଛି। ପରିବାର ଏହି ନବବିବାହିତ ସୁଇଟ୍ କପଲ୍ଙ୍କ ବିବାହ ସମ୍ପର୍କ ସୁଖ ସମୃଦ୍ଧିରେ ଭରପୁର ରହୁ ବୋଲି ଦୀର୍ଘାୟୁ କାମନା କରୁଛି।